ଗଞ୍ଜେଇ କରିଡର ସାଜିଛି NH-26। ବେଧଡ଼କ ଚାଲିଛି ସବୁଜ ଜହର ଚୋରା ଚାଲାଣ। କଳାହାଣ୍ଡିରୁ ୟୁପି ବିହାରକୁ ମାଡ଼ିଛି ଚେର। ଚେଇଁ ଶୋଇଛି ଜିଲ୍ଲା ଅବକାରୀ ବିଭାଗ। ଗଞ୍ଜେଇ ବେପାର କରି ମାଲେମାଲ ମାଫିଆ। ଅଭିନବ ଉପାୟରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। କେତେବେଳେ ଶାଢ଼ୀ ପ୍ୟାକେଟ ତ କେତେବେଳେ କାର ଓ କଣ୍ଟେନରର ସିକ୍ରେଟ ଚାମ୍ବର। ଆନ୍ଧ୍ର ସୀମାନ୍ତ ମାଲକାନଗିରି ଓ କୋରାପୁଟରୁ ଚାଲାଣ ହେଉଛି ପୁଳା ପୁଳା ଗଞ୍ଜେଇ। ଆଉ ଭାୟା ସାଜିଛି NH-26। କଳାହାଣ୍ଡିରେ 30 ଦିନ ମଧ୍ୟରେ 16 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିଲାଣି ପୋଲିସ। ବିଶେଷ କରି ଶିଳାବତୀ କିସମର ଗଞ୍ଜେଇର ଜାତୀୟ ବଜାରରେ ଅନେକ ଚାହିଦା ରହିଛି। ଏହି ଗଞ୍ଜେଇ ଅମଳକାରୀ ବେପାରୀକୁ କେଜି ପିଛା 2000 ଟଙ୍କାରେ ବିକ୍ରି କରିଥାନ୍ତି, ଯାହାକୁ ସ୍ଥାନୀୟ ବେପାରୀ ଆନ୍ତଃ ରାଜ୍ୟ ଗଞ୍ଜେଇ ମାଫିଆକୁ 5000 ଟଙ୍କାରେ ଯୋଗାଉଛନ୍ତି। ଜାତୀୟ ବଜାରରେ ଗଞ୍ଜେଇ ମାଫିଆ କେଜି ପିଛା 15000ରୁ 18000 ପର୍ଯ୍ୟନ୍ତ ବିକା କିଣା ହେଉଥିବାର ଅଭିଯୋଗ ହୋଇଛି। ମାଲକାନଗିରିରୁ ଆପଣଙ୍କର ବିହାର ଯାଉଛେ, ଉତ୍ତରପ୍ରଦେଶ ଯାଉଛେ, ୱେଷ୍ଟବେଙ୍ଗଲ ଯାଉଛେ, ଏଇଟା କଳାହାଣ୍ଡି ଗୋଟେ କରିଡର ହେଇଯାଇଛେ ଗଞ୍ଜେଇ ବେପାରର। ଯେ ଗୁଜୁରାଟରେ ଯେନ୍ ଚେକ୍ପୋଷ୍ଟ ମାନଙ୍କରେ ଗୋଟେ କମ୍ପ୍ୟୁଟରାଇଜ କରାଯାଇଛେ, ଆଉ ସେନେ ସ୍କାନ୍ କରିଦେଉଛନ୍ତି, ଯେତେ ବି ଗାଡ଼ି ଯାଉଛେ ସ୍କାନିଂ ହେଇଯାଉଛେ, ଆଉ ସ୍କାନିଂ ଦ୍ୱାରା ନେଇକି ଅନେକ ଯେତେ 2 ନମ୍ବରୀ କାମ ମାନେ ଧରିପାରୁଛନ୍। ସେନ୍ତା ଯଦି ଓଡ଼ିଶା ରାଜ୍ୟ ସରକାର ଆଉ 5T ସେକ୍ରେଟେରୀ ତାର ଉପରେ ଯଦି ଚିନ୍ତା କରିବେ, ବେଲେ ଆମର ଯେନ୍ ଆଜି କଳାହାଣ୍ଡି କେ ଯେନ୍ କରିଡର ବନେଇଛନ୍, ଗଞ୍ଜେଇ ବେପାରୀମାନେ ତାଙ୍କର କରିଡର ବନେଇଛନ୍, ସେଟା ଧରା ପଡ଼ବା। ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ଗଞ୍ଜେଇ ଚୋରା ଚାଲାଣ ମାମଲାରେ 13 ମାମଲା ହୋଇଥିବା ବେଳେ 29 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 22 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି 22 ଚାରିଚକିଆ ଯାନ ଜବତ କରିଛି କଳାହାଣ୍ଡି ପୋଲିସ। କଳାହାଣ୍ଡି ପୋଲିସରେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛନ୍ତି, ଚଢ଼ଉ କରୁଛନ୍ତି, ଯାହାର ପାଇଁ ସଫଳତା ମିଳିଛି କଳାହାଣ୍ଡି ପୋଲିସକୁ। କିନ୍ତୁ ଏଠାରେ ବଡ଼ ଯେଉଁଟା ଚିନ୍ତାଜନକ କଥା ହେଉଛି, ଏଇଟା ପ୍ରମାଣ କରୁଛି ଯେ କଳାହାଣ୍ଡି ଦେଇ ମାଲକାନଗିରିରୁ ରାୟପୁର ଏବଂ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣର ଏକ ବଡ଼ ର୍ୟାକେଟ୍ ଫଙ୍କସନ୍ କରୁଛି ବା ଚଲେଇଛନ୍ତି। ଧରପଗଡ଼ ପ୍ରୋସେସକୁ ଆଉ ଟିକେ ଯଦି ଇଣ୍ଟେନ୍ସିଫାଏ କରାଯାଏ, ତାହେଲେ ପୋଲିସକୁ ଆହୁରି ବଡ଼ ବଡ଼ ସଫଳତା ମିଳିବ ଏବଂ ଏହି ଗଞ୍ଜେଇ ଚୋରା ଚାଲାଣ ବ୍ୟବସାୟକୁ ଠିକ୍ ଭାବରେ କଣ୍ଟ୍ରୋଲ କରାଯାଇପାରିବ। ଯେଉଁ ଅନୁସାରେ ଗଞ୍ଜେଇ ଚୋରା ଚାଲାଣ ବଢୁଛି, ସେତେଟା ତତ୍ପର ହେଉନି ଜିଲ୍ଲା ପୋଲିସ କି ଅବକାରୀ ବିଭାଗ। NH-26ରେ ଏତେ ସଂଖ୍ୟକ ଥାନା ଫାଣ୍ଡି ଅବକାରୀ ସ୍କ୍ୱାଡ ଅଫିସ ରହିଛି, ତଥାପି କେସିଙ୍ଗା ପୋଲିସ ମାସକ ମଧ୍ୟରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାରେ ମାତ୍ର 5 ଥର ସଫଳ ହୋଇଛି। ସେହିପରି 22 ମାମଲା ଭିତରୁ ଗୋଟିଏ ବି ମାମଲା ଅବକାରୀ ବିଭାଗ ଧରିନାହିଁ, ଯାହାକୁ ନେଇ ଅବକାରୀ ବିଭାଗ ଓ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଅପରପଟେ ଗୁଜୁରାଟରେ NH ମାନଙ୍କରେ ସ୍କାନର ଲାଗିଛି, ଯେଉଁଥିରେ ଯାନବାହନ ଅଟୋମେଟିକ ସ୍କାନ ହୋଇଥାଏ। ସେହିଭଳି ଓଡ଼ିଶାରେ ଲାଗୁ କରିବା ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି। ଦେଖନ୍ତୁ, ଆମର ଯେତେବେଳେ ଆମେ ସବୁବେଳେ ଆମେ ଚେକିଂ କରୁଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଆମେ ସେଭଳିଆ ଟ୍ରେନିଂ କରିକି ରଖାଯାଇଛି, ଯେଉଁମାନେ ସ୍ମାର୍ଟ ଅଛନ୍ତି, ଇଏ ଗୋଟେ ଟିମ୍ ୱାର୍କ ଅଛି। ସେମାନେ ଯେତେବେଳେ ସସ୍ପିସିୟସ୍ଲି ଭେହିକିଲ୍ ଦେଖୁଛନ୍ତି, ତାକୁ ଆମେ ଟ୍ରାକ୍ କରୁଛୁ। ଆଉ ମଝି ମଝିରେ ଆମର ଇଣ୍ଟେଲିଜେନ୍ସ ବି ଆମ ପାଖରେ ଅଛି, ସେ ତାକୁ ନେଇକି ଆମେ କରୁଛୁ। ବିଶେଷ କରି ଯେଉଁ ଗାଡ଼ିରେ ଲୁଚିକି ନେଉଛନ୍ତି, ସେ ଆମେ ଡିଟେକ୍ଟ କରିବାଟା, ଇଟ୍ ଇଜ୍ ଏ ଭେରି ପ୍ରଫେସନାଲ୍ ପୋଲିସ ୱାର୍କ। ତାକୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଭଲ କାମ କରିଛନ୍ତି ସମସ୍ତଙ୍କୁ ଆପ୍ରିସିଏସନ୍ ବି କରୁଛି। ଆମର ନାକା ଆମେ ଟାଇମିଂ ଚେଞ୍ଜ କରିକି, ଜାଗା ଚେଞ୍ଜ କରିକି ଆମେ କରିବୁ। ଆଗାମୀ ଦିନରେ ଆଉ ବି ଯେଉଁ ଲୁଚିକି ନେବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଆମେ ଧରିବୁ। ପ୍ରଶ୍ନ, କାହା ପ୍ରୋତ୍ସାହନରେ ବଢୁଛି ଗଞ୍ଜେଇ କାରବାର? କାହିଁକି ତତ୍ପର ହେଉନି ଅବକାରୀ ବିଭାଗ? କାହିଁକି ବଡ଼ ଆକ୍ସନ ନେଉନି ଅବକାରୀ ବିଭାଗ? ଗଞ୍ଜେଇ ମାଫିଆଙ୍କ ସହ ହୋଇଛି କି ବଡ଼ ଡିଲ୍? କେବେ ଗଞ୍ଜେଇ କାରବାରର ହେବ ମୂଳପୋଛ? କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।